ସେ କାନ୍ଦିଲେ ଛାତି ତଳେ ଅସରା ଶ୍ରାବଣ। ସେ ଆସିଲେ ଉଡ଼ିଯାଏ ଚକାମାଡ଼ି ବସିଥିବା ଜହ୍ନମାନତ। ତା ହସରେ ଆକାଶର ଅନନ୍ତ କାୟାକୁ ଚରିଯାଏ ନିର୍ମଳ ଶରତ। ଚରିଯାଏ ନିର୍ମଳ ଶରତ। ଗୁମାନତା ଆଖି ଟୋପେ କଅଁଳ ଲୁହରେ ଡୁବିଯାଏ ସାତତଳ ଶୋଷର ସମୁଦ୍ର। ଫ୍ରକ୍ ପିନ୍ଧା ସର୍କସ୍ର ଝିଅ ପରି ଡେଇଁ ଡେଇଁ ନାଚୁଥିବା ଅଂଶୁଘାତୀ ଖରା ରାସ୍ତାରେ ଘୁମେଇ ପଡ଼େ ସତେ ଅବା ପିଇଛି କି ମଦ। ଗୁମାନତା ଆଖି ଟୋପେ କଅଁଳ ଲୁହରେ ଡୁବିଯାଏ ସାତତଳ ଶୋଷର ସମୁଦ୍ର। ଧାନ ଫୁଲ ଭଳି ତାର ଉଡ଼ୁଥିବା କଅଁଳ ମନକୁ ଯେତେବେଳେ ଉହୁକାଇ ନିଏ ଦ୍ରୁତ ଚହଲା ପବନ। ଘାବରେଇ ଚାହିଁଥାନ୍ତି ଆକାଶ ବିଜୁଳିମାନେ। ମେଲିଯାଏ ମଲ୍ଲୀ ଆଉ ଟଗର ପସରା ସଞ୍ଜବତୀ ଆକାଶର ତରା। ଅସ୍ତରାଗ ଦିଗ୍ବଳୟେ ଅନ୍ଧାରର କୁଆଁ କୁଆଁ ରାବ ଶୁଣି ଚେନା ଚେନା ଆକାଶର ମୁହଁ ଯେବେ ହେଇ ପଡ଼େ ରାଗ ଥମ ଥମ। ମେଘ ସବାରିରେ ବସି ସେ ଓହ୍ଲାଏ ଆକାଶରୁ ତୋଳି ସାତ ରଙ୍ଗ। ସମୀରଣ ତୁଳି ଧରି ସୋରି ସୋରି ମେଘ ମିଳେ ବିଜୁଳିର କୋରି ଆଲୁଅରେ। ପବନର ପିନ୍ଧିଲା କାନିକୁ ଚିରି ଆକାଶର ଜଖମ ଛାତିକୁ ସେ ବାନ୍ଧୁଥାଏ ରେଶମୀ ଦୋଳାରେ ବିଜୁଳିର କୋରି ଆଲୁଅରେ। ଚେତା ଫେରି ପାଇ ଯେବେ ଆକାଶଟା ଆଖି ମିଠି ମିଠି କରେ। ସିଏ ଖୋଜେ ଧନମାଳି ଖୋଜିଲା ଆଖିରେ। ଧନମାଳି ଖୋଜିଲା ଆଖିରେ। ହିଲ୍ଲୋଳିତ ଛାତି ଆଉ ଗଦ୍ ଗଦ୍ କଣ୍ଠରେ ସିଏ ଡାକେ, କିଏ କିଏ ତୁମେ? କିଏ ଆଗୁ ଅନୁପମା ଦିବ୍ୟ ଅପସରୀ? ଖୋଲିଯାଏ ବୌଦ୍ଧ କବାଟ। ଉଭା ହୁଏ ଲାଳିତ୍ୟର ଶୁଭ୍ର ମୁହଁଟିଏ। ତା ଚେହେରା ଅବିକଳ ତୁମ ରୂପ ପରି। କିଏ ଆଗୁ ଅନୁପମା ଦିବ୍ୟ ଅପସରୀ? ତା ଚେହେରା ଅବିକଳ ତୁମ ରୂପ ପରି।